ଘରୋଇ କମ୍ପ୍ଲେକ୍ସରେ ଚାଲିଛି ବ୍ୟବସାୟ। ଚିକିତ୍ସା ନାଁରେ ଜୀବନ ସହ ଖେଳୁଛନ୍ତି ବ୍ୟବସାୟୀ। କଟକ ଶିଶୁ ମୃତ୍ୟୁ ଘଟଣା ପରେ ଆକ୍ସନ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ସିଡିଏସ୍ ସେକ୍ଟର 7ରେ ରହୁଥିବା ଏହି ତିନି ମହଲା ବିଲ୍ଡିଂର ଦୁଇଟି ଫ୍ଲୋରରେ ଚାଲିଛି ହସ୍ପିଟାଲ। ତୃତୀୟ ଫ୍ଲୋରରେ ରହୁଛନ୍ତି ଡାକ୍ତର। ତେବେ ଆଶ୍ଚର୍ଯ୍ୟର କଥା, ସବୁ ନିୟମକୁ ଫୁ କରି ଏଠାରେ ଦୀର୍ଘ ଦିନ ହେଲା ଚାଲିଛି କାରବାର। ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଛି ଏହି ସାଂଘାତିକ ତଥ୍ୟ। ହସ୍ପିଟାଲର ନାଁ ଅଛି ଅଗ୍ନି ନିରାପତ୍ତା ନା ଚିକିତ୍ସା ପରିଚାଳନା ପ୍ରମାଣପତ୍ର, ଯାହାକୁ ନେଇ ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଏଠି ଯେଉଁ ରେସିଡେନ୍ସିଆଲ ପ୍ଲଟରେ ମୁଁ ବୁଝିପାରୁନି, ଇଏ ବହୁତ ଦିନ ହେଲା ଖୋଲିକି ମନ ଇଚ୍ଛା କରିକିରି ଗୋଟେ କ୍ଲିନିକ୍ ଖୋଲିଛନ୍ତି, ତାଙ୍କୁ କିଏ ପରମିସନ୍ ଦେଲା? ଆଇନ ଅନୁସାରେ ଆପଣଙ୍କର ନାହିଁ ପାର୍କିଂ ପ୍ଲେସ୍, ନାହିଁ ଆପଣଙ୍କର CDA ପରମିସନ୍, ନାହିଁ ଫାୟାର ଏକ୍ସଟେନ୍ସନ୍, ନାହିଁ ଯେହେତୁ ଏଠି ପରମିସନ୍ ନାହିଁ, ଫାୟାର ସେଫ୍ଟି ନାହିଁ, ଏଇଟା ଜିଲ୍ଲା ପ୍ରଶାସନ କରୁଛି କ'ଣ? ଯଦି ଗୋଟେ ହସ୍ପିଟାଲ ଆମର ଯେଉଁ ଜୋବ୍ରାରେ ବନ୍ଦ କରାଗଲା, ତ ଏହି ହସ୍ପିଟାଲ କାହିଁକି ବନ୍ଦ କରାଯିବ ନାହିଁ? ଯେହେତୁ ଏଇଟା ବେନିୟମ ଚାଲିଛି, ଆଉ ଏଇଠି ଗୋଟେ ପ୍ରଶ୍ନ, ଏଇଟା ରେସିଡେନ୍ସ ପ୍ଲଟ, ଏଇଟା କମର୍ସିଆଲ କେମିତି ୟୁଜ୍ କରିଗଲା? ସୋମବାର ଦିନ ଏହି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ନବଜାତ ଶିଶୁପୁତ୍ରର ଜୀବନ ଚାଲିଯାଇଛି। ଅକ୍ସିଜେନ୍ ଆବଶ୍ୟକତା ଥିବା ବେଳେ ପ୍ରାୟ 45 ମିନିଟ୍ ଧରି ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଫଳରେ ତାର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ନ୍ୟାୟ ଦାବିରେ ହସ୍ପିଟାଲ ସାମ୍ନାରେ ଧାରଣାରେ ବସିବା ସହିତ ସମ୍ପୃକ୍ତ ଡାକ୍ତରଙ୍କ ଗିରଫ ଦାବି କରିଛନ୍ତି। ସେପଟେ ଏନେଇ ଗଣମାଧ୍ୟମରୁ ଅବଗତ ହେବା ପରେ ଘଟଣାର ସବିଶେଷ ତଦନ୍ତ କରି ରିପୋର୍ଟ ଦେବାକୁ CDMOଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ADM। ନ୍ୟାୟ ପାଇଁ ଆମେ ଏଠି ବସିଛୁ, ଧାରଣା ଦେଇଛୁ, ଡାକ୍ତର ଏଗେନେଷ୍ଟରେ ତାକୁ ଗିରଫ କରାଯାଉ। ମାନେ ଛୁଆକୁ ଠିକ୍ସେ ମାନେ ନେଗ୍ଲେକ୍ଟ କରିଛି, ଯେମିତି କରିବା କଥା ହସ୍ପିଟାଲରେ ନେଗ୍ଲେକ୍ଟ ହେଇଛି ଛୁଆଙ୍କୁ। 3:57-4:45 ଓ 48 ମିନିଟ୍ କେହି ଆସିଲେନି ସେଠିକି। ପଇସା ଆମେ 4,000 ଆଡ଼ମିସନ୍ ଦିନ ଦେଇଥିଲୁ ଫାର୍ଷ୍ଟ ଦିନ, ସେକେଣ୍ଡ ଟାଇମ୍ ଆମକୁ ଏବେ କାଲି ଆମକୁ ଆସିଲା ବେଳକୁ ମରିସାରିଲା ପରେ ବି 7,000 ବିଲ୍ କରିଥିଲେ ଟୋଟାଲ, କାଲି କହିଲେ 3,300 କେତେ ଟଙ୍କା କରିଥିଲେ। ମୁଁ ବର୍ତ୍ତମାନ ଏଇଟା ବାରମ୍ବାର ଯେହେତୁ ଏସବୁ ଜିନିଷ ଗୁଡ଼ାକ ଦୃଷ୍ଟିକୁ ଆସୁଛି, ଆମ ଏହା ଉପରେ ଗୋଟେ ଜେନେରାଲ ମାନେ ଇଏ କରାଯିବ ଯେ ଅଲଗା ଯେତେ ସବୁ ହସ୍ପିଟାଲ୍ସ ଅଛି ପ୍ରାଇଭେଟ୍ ରନ୍ ହସ୍ପିଟାଲ, ସେମାନେ ଏସବୁ ନର୍ମ ଫୁଲଫିଲ୍ କରିଛନ୍ତି ବା ନାହିଁ, ତା ଉପରେ ବି ଆମେ ଗୋଟେ କମିଟି କରିବୁ। ଘରୋଇ ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଏ ହସ୍ପିଟାଲର ଗୋଟିଏ ପରେ ଗୋଟିଏ ବେଆଇନ କାର୍ଯ୍ୟ ଏବେ ସାମ୍ନାକୁ ଆସୁଛି। ଆମେ ଏ ହସ୍ପିଟାଲର ମୁଖ୍ୟ ଡାକ୍ତର ମାନସ ଉପାଧ୍ୟାୟଙ୍କୁ ସିଧାସଳଖ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ତେବେ କ୍ୟାମେରା ସାମ୍ନାକୁ ଡାକ୍ତର ଉପାଧ୍ୟାୟ ଆସିନାହାନ୍ତି କି କୌଣସି ଉତ୍ତର ଏ ନେଇ ଦେଇନାହାନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଗୋଷ୍ଠୀ।